ଗୋଟେ ସମୟ ଥିଲା ଶୁକ୍ଲି ବ୍ଲକ ଏମ୍ ଜି ଏନ୍ଆର୍ଜିଏସ୍ କ୍ଷେତ୍ରରେ ହେଉ କିମ୍ବା ରୁରାଲ ହାଉସିଂ କ୍ଷେତ୍ରରେ ହେଉ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଏକ ନମ୍ବର ସ୍ଥାନ ଅଧିକାର କରିଥିଲା। କିନ୍ତୁ ଏଇ କସ୍ତୁରୀବାଳା ଜେନା ବିଡ଼ିଓ ଦାୟିତ୍ୱ ନେଲା ପରଠୁ ଇଏ 26 ନମ୍ବର ସ୍ଥାନକୁ ଖସି ଆସିଛି। ଏବଂ ଏମିତି ମଧ୍ୟ ଗୋଟେ ସମୟ ଥିଲା ଯେ ଶୁକ୍ଲି ବ୍ଲକ ଓଡ଼ିଶା ଲାଇଭଲିହୁଡ଼ ମିଶନରେ ମଧ୍ୟ 1 ନମ୍ବର ଥିଲା ଜିଲ୍ଲାରେ, କିନ୍ତୁ ଆଜି ସେ ମଧ୍ୟ 26 ନମ୍ବର ସ୍ଥାନକୁ ଖସି ଆସିଛି। କେବଳ ଏଇ ବିଡ଼ିଓଙ୍କର ଅପାରଗତା ଅପରିଣାମ ଦର୍ଶିତା ଯୋଗୁଁ ସେ କୌଣସି ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି ଏବଂ ଜାଣିଶୁଣି ସେ ବ୍ଲକକୁ ନିମ୍ନଗାମୀ କରାଇବା ପାଇଁ ପ୍ରୟାସ କରୁଛନ୍ତି ଏବଂ ତାଙ୍କର ମନମୁଖୀ କାର୍ଯ୍ୟ ଏବଂ ସେ କିଛି ବ୍ୟକ୍ତିଗତ ଭାବରେ କିଛି କଣ୍ଟ୍ରାକ୍ଟରଙ୍କୁ ରଖିଛନ୍ତି ଯେଉଁମାନଙ୍କୁ ବି ନେଇକି ସେ କାମ କରୁଛନ୍ତି ଏବଂ ବାକି ଅନ୍ୟ ଯେଉଁମାନେ ସବୁ ଉନ୍ନତିମୂଳକ କାମ କରୁଛନ୍ତି ସେ ଆକ୍ରୋଶମୂଳକ ଭାବରେ ଜାଣି ଜାଣି ସେମାନଙ୍କ ଫାଇଲକୁ ଅଟକାଉଛନ୍ତି, ଫାଇଲକୁ ସାଇନ୍ କରୁନାହାନ୍ତି, ବିଲ୍ ପାସ୍ କରାଉନାହାନ୍ତି। ତ ତାଙ୍କର ମାନସିକତା ବୋଧେ ଠିକ୍ ନାହିଁ ଯେ ଶୁକ୍ଲି ବ୍ଲକର ଉନ୍ନତି ହେଉ, ଏବଂ ସେ କହୁଛନ୍ତି ଯେ ମୁଁ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର, ମୋର କେହି କିଛି କରିପାରିବେ ନାହିଁ, ମୁଁ ଯାହା ଚାହିଁବି ସେଇଆ କରିବ। ଏବଂ ଏଇ ଯେଉଁ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଏବଂ ତାଙ୍କର ଭାଷାଠୁ ଆରମ୍ଭ କରି ବ୍ୟବହାର ଏତେ କଦର୍ଯ୍ୟ, ଜଣେ ଲୋକ ବ୍ଲକ ପ୍ରଶାସନ ନିକଟକୁ ଆସିବ କ'ଣ ପାଇଁ, ସେଇଠି ଦୁଃଖ ପାଇବ କ'ଣ ପାଇଁ, ଏବଂ ଜଣେ ବିଡ଼ିଓ ଯିଏକି ଅଫିସରେ ପ୍ରାୟତଃ କେବେ ବସୁନାହାନ୍ତି, ସବୁ ସମୟରେ ନିଜ ଘର ଭିତରେ ବସୁଛନ୍ତି, ଗୋଟେ ଝରକା ପଟେ ଛୋଟ ଟିକେଟ୍ କାଉଣ୍ଟର ଭଳିଆ ଅଫିସଟେ କରିଛନ୍ତି, ସେଇ ଟିକେଟ୍ କାଉଣ୍ଟରରେ ଦୂରରୁ ଛିଡ଼ା ହୋଇକି ଦେଖୁଛନ୍ତି। ଆରେ ଜଣେ ପ୍ରଶାସନ ନିକଟକୁ ଆସିବ କ'ଣ, ଟିକେଟ୍ କାଉଣ୍ଟରରେ ଆସିକି ଛିଡ଼ା ହୋଇକି ସେ କଥାବାର୍ତ୍ତା ହେବ ବିଡ଼ିଓ ସାଥିରେ? ବିଡ଼ିଓଙ୍କର ବ୍ୟବହାର ଏତେ କଦର୍ଯ୍ୟ, ସାଧାରଣ ଜନତା ମଧ୍ୟ ଏଠି ଅତିଷ୍ଠ ହୋଇଗଲେଣି। ପିଆର୍ଆଇ ମେମ୍ବର ମାନେ ବହୁତ ସହ୍ୟ କରିଛନ୍ତି ଯେ ବିଡ଼ିଓ କାଳେ ସୁଧୁରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଡ଼ିଓ ସୁଧୁରିଲେ ନାହିଁ। ତାରି ପ୍ରତିବାଦରେ ଆଜି ପାଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ତାଲା ବନ୍ଦ ଆନ୍ଦୋଳନ ଚାଲିଲା। ଯେପର୍ଯ୍ୟନ୍ତ ବିଡ଼ିଓ ଏଇଠୁ ରିଲିଭ୍ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଏଠି ଚାଲିବ, ତାଲା ବନ୍ଦ ହେବ, ବ୍ଲକ ପ୍ରଶାସନର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରି ଦିଆଯିବ। ଶୁକ୍ଲି ବ୍ଲକ ଅଫିସ ତାଲା ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବିଡ଼ିଓ ମହୋଦୟାଙ୍କୁ ଜାନୁଆରୀ ମାସରୁ ଟ୍ରାନ୍ସଫର୍ ଅର୍ଡ଼ର ହୋଇଛି, ତଥାପି ତାଙ୍କୁ କାହିଁକି ରିଲିଭ୍ କରାଯାଉନାହିଁ। ସିଏ ଟ୍ରାନ୍ସଫର୍ ହୋଇଛି ବୋଲି ଅଫିସରେ ବି ରହୁନାହାନ୍ତି, ସବୁବେଳେ ସିଏ ବାହାରକୁ ପଳାଉଛନ୍ତି, ଅଫିସରେ ରହୁନାହାନ୍ତି। ଆମର ଜନସାଧାରଣ ଆସିକରି ବହୁତ ହଇରାଣ ହେଉଛନ୍ତି, କିଏ ଭତ୍ତା ପାଇଁ କି କ'ଣ ଘର ପାଇଁ ବିଡ଼ିଓ ମହୋଦୟଙ୍କ ପାଖକୁ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କୁ ବିଡ଼ିଓକୁ ପାଉନାହାନ୍ତି, ବହୁତ ହଇରାଣ ହୋଇକରି ସେମାନେ ନିରାଶ ହୋଇକି ଫେରୁଛନ୍ତି। ଦ୍ୱିତୀୟ କଥା ହେଲା ଆମର ବ୍ଲକରେ ବିଭିନ୍ନ ଷ୍ଟାଫ୍ମାନଙ୍କର ଅଭାବ ଅଛି, ତ ଫଣ୍ଡସ୍ ଆସିକି ପଡ଼ି ରହିଥିଲେ ମଧ୍ୟ ଷ୍ଟାଫ୍ମାନଙ୍କର କି ଆସିଷ୍ଟାଣ୍ଟ ଇଞ୍ଜିନିୟର ରେଗୁଲାର ନାହାନ୍ତି, ତ ତାଙ୍କ ଅଭାବରୁ ଡେଭଲପମେଣ୍ଟ ୱାର୍କ ମଧ୍ୟ ହୋଇପାରୁନାହିଁ। ତୃତୀୟ କଥା ହେଲା ଆମର ଏବେ ଖରାଦିନ ଆସିଲାଣି, ତ ବିଭିନ୍ନ ଗାଁରେ ସେ ପାଣି ସମସ୍ୟା ଦେଖାଗଲାଣି, ନଳକୂଅ ମଧ୍ୟ ହୋଇପାରୁନାହିଁ, ତ ଏଥିରେ ମଧ୍ୟ ବିଡ଼ିଓ ମହୋଦୟ କିଛି ପଦକ୍ଷେପ ନେଉନାହାନ୍ତି, ସହଯୋଗ କରୁନାହାନ୍ତି। ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଲା, ଯେପର୍ଯ୍ୟନ୍ତ ବିଡ଼ିଓଙ୍କୁ ଏଠାରୁ ରିଲିଭ୍ କରାଯାଉନାହିଁ ସେ ପର୍ଯ୍ୟନ୍ତ ଆମର ଧାରଣା ଲାଗି ରହିବ। କ'ଣ ହେଇଛି କ'ଣ କହିବି, କହିଲେ ତ ଭାଷା ନାହିଁ, ଏହା ଗଙ୍ଗାରୁ ଗୌତମ ବୁହିଯିବ, ରାତି ପାଇଯିବ, ସମସ୍ୟା ସରିବ ନାହିଁ। ବ୍ଲକଟା ପୁରା ଡ୍ୟାମେଜ୍, ନଷ୍ଟ, ତାକୁ ମାରି ଦିଆ ହେଇଛି, ଚକ୍ରାନ୍ତ କରିକି ଏକଦମ ଅଚଳ କରିଦିଆ ହେଇଛି, ପାରାଲିସିସ୍ ହେଇଯାଇଛି ଶୁକ୍ଲି ବ୍ଲକଟାକୁ। କର୍ମଚାରୀ ଏଠି ନାହିଁ, କର୍ମଚାରୀମାନଙ୍କର କାମ ନାହିଁ, ଶୃଙ୍ଖଳା ନାହିଁ, ଯିଏ ପବ୍ଲିକ ଆସିଲେ ଦେଖା ଯାହାକୁ ସମସ୍ୟା ନେଇକିରି ସେ ସମସ୍ୟା ଶୁଣିବା ପାଇଁ ଲୋକ କେହି ନାହିଁ, ପାଣି ଟିକେ ମିଳୁନାହିଁ, ଚାରିଆଡ଼େ ଗୋଟେ ନେଷ୍ଟି ଅପରିଷ୍କାର। ଆଚ୍ଛା, ନବୀନ ପଟ୍ଟନାୟକରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସ୍ୱଚ୍ଛ କହିଲେ, ଶୁକ୍ଲି ବ୍ଲକଟାକୁ ବିଡ଼ିଓ କିନ୍ତୁ ସ୍ୱଚ୍ଛ ରଖିଛନ୍। ଆପଣ ଆମ ଚାରିକଡ଼ ବସିଛୁଁ, ଅନେଇ ଦେଖୁନ୍ ଚାରିଆଡ଼େ, ସାମ୍ବାଦିକ ଆଖି ଚାରିଆଡ଼େ ହେବା ଦରକାର, ଆମେ କହିନେ ଯାଇକିରି ହେବ ନ କହିନେ ନାହିଁ, ଆପଣମାନେ ପୁରାପୁରି ଏଟାକୁ ହାଇଲାଇଟ୍ କରନ୍ତୁ। ଏ ଆଷ୍ଟାଣ୍ଟ ଇଞ୍ଜିନିୟର ନାହିଁ, ଜେଇ ନାହିଁ, ଏସିଓ ନାହିଁ, ଯେଉଁଟାକି ସୋସିଆଲ ୱାର୍କର ମେନ୍ କାମ ଆଜ୍ଞା, ଲୋକ ଗରିବ ଲୋକ ଭତ୍ତା ଟିକେ ପାଇବ, ଗରିବ ଲୋକ ଘର ଟିକେ ପାଇବ, ଯେଉଁ ସୋସିଆଲ ୱାର୍କ କାମ ହେବା କଥା ସୋସିଆଲ ସେକ୍ସନଟାକୁ ସେ ପୁରା ନଷ୍ଟ କରିକି କ'ଣ ବ୍ରହ୍ମଚଣ୍ଡାଳ ପାଖରେ ବିକି ଦେଇଛନ୍ତି। ଏ ଚାଲିବ ଆଜ୍ଞା, ଆମ ଦାବି ପୂରଣ ହେବା ଜଣେ, ଆମର ଦାବିଟା ହେଲା ଇଏ ବର୍ତ୍ତମାନର ଯେଉଁ କସ୍ତୁରୀବାଳା ଜେନାକୁ ଏଠାରୁ ରିଲିଭ୍ କରି କାର୍ଯ୍ୟକ୍ଷମ ଭଲ ଭିଡ଼ିଓଟେ ଆମକୁ ଦେବା ଦରକାର, ଏତିକି କଥା ଆଜ୍ଞା, ବେଶୀ କିଛି ନାହିଁ, ଆମେ ସରକାରଙ୍କୁ ମାଗୁନେ। ଆଉ ଏଇ କଥାଟା ନବୀନ ପଟ୍ଟନାୟକ ଜାଣିବା କଥା,
ଯେ ପଞ୍ଚାୟତରାଜ ବ୍ୟବସ୍ଥାରେ ସବୁ ସୁବିଧା ହେଉଛି। ଶୁକ୍ଳି ପଞ୍ଚାୟତରେ ଗୋଟିଏ ନବୀନ ପଟ୍ଟନାୟକ ଦେଖିକରି ମୁଖ୍ୟମନ୍ତ୍ରୀ ହିସାବରେ ଆସନ୍ତୁ ଏବଂ ପ୍ରତାପ ଜେନା ପଞ୍ଚାୟତରାଜ ମନ୍ତ୍ରୀକି ତାକୁ ଟିକେ ପଠାନ୍ତୁ। ଶୁକ୍ଳି ବ୍ଲକଟାକୁ କ'ଣ ସମସ୍ୟା କ'ଣ କରିହେବ, ଏଠି ଆଜ୍ଞା କୋଟି କୋଟି ସମସ୍ୟା, କିଛି ଗୋଟିଏ ସମାଧାନ ହେଉନାହିଁ। ଡେଭଲପମେଣ୍ଟ କାମଟାକୁ ନଷ୍ଟ କରିଦିଆହେଇଛି। ଡେଭଲପମେଣ୍ଟ ଅଫିସର, ବ୍ଲକ ଡେଭଲପମେଣ୍ଟ ଅଫିସର ହେଲା ବିଡ଼ିଓ, କିନ୍ତୁ ଶୁକ୍ଳି ବ୍ଲକର ଟୋଟାଲ ଡେଭଲପମେଣ୍ଟକୁ ତଣ୍ଟିଜୀବୀ ହତ୍ୟା କରିଛନ୍ତି ଏଇ ବିଡ଼ିଓ।